ପରରୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ତେବେ ବର୍ଷାରେ ଆଜି ବି ନିସ୍ତାର ମିଳିବନି। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜିଠୁ ବର୍ଷାର ପରିମାଣ ସାମାନ୍ୟ କମିଲେ ବି କିନ୍ତୁ ବର୍ଷା ଜାରି ରହିବ। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଦିନ ତମାମ ମେଘୁଆ ପାଗ ସହିତ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଚଳିତ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ କିଛି ଘଣ୍ଟା ମଧ୍ୟରେ ଘନୀଭୂତ ହୋଇପାରେ। ତେବେ ଏହା ଉପରେ ନଜର ରଖିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା କଥା ଯଦି ଦେଖିବା, ଗଞ୍ଜାମ ଜିଲ୍ଲାର ବରହମପୁରଠାରେ 65.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଛତ୍ରପୁରରେ ମଧ୍ୟ 64 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ମୌସୁମୀ ତାର ସ୍ୱାଭାବିକ ସ୍ଥିତିରେ ରହିଛି। ତା ଛଡ଼ା ଯଦି ଦେଖିବା ଆମର ଯେଉଁ ଆକଳନ ରହୁଛି ମୁଖ୍ୟତଃ ଭାବରେ ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଅଞ୍ଚଳରେ ସକ୍ରିୟ ରହିଛି। ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। ତା ସହିତ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। 24 ଘଣ୍ଟା ପାଇଁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଯେଉଁ ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ରହୁଛି ବର୍ଷାର ପରିମାଣ 1-2 ସ୍ଥାନରେ 7-11 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଉପକୂଳ ଓଡ଼ିଶାରେ ମଧ୍ୟ ଯଥେଷ୍ଟ ଅଧିକ ବର୍ଷାର ସମ୍ଭାବନା ରହୁଛି ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ଅନେକ ସ୍ଥାନରେ ହାଲୁକାର ମଧ୍ୟମ ଧରଣର ବର୍ଷା ପାଇଁ ଆକଳନ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଯେଉଁ ବର୍ଷାର ପରିମାଣ ରହୁଛି ସେଥିରେ ସାମାନ୍ୟ କମ୍ ରହିବ, ହାଲୁକାର ମଧ୍ୟମ ଧରଣର ବର୍ଷା ରହିବ ବୋଲି ଆକଳନ ଜାରି କରାଯାଇଛି ଏବଂ ବର୍ଷାର ଯେଉଁ ବିସ୍ତୃତି ରହୁଛି ଅନେକ ସ୍ଥାନରେ ହାଲୁକାର ମଧ୍ୟମ ଧରଣର ବର୍ଷା ରହିବ। ଡେ 3 ଅର୍ଥାତ 11-13 ତାରିଖ ଯାଏଁ ଯେଉଁ ରହୁଛି ଆମର ଆକଳନ ମୁଖ୍ୟତଃ ବର୍ଷାର ପରିମାଣରେ ଏବଂ ଯେଉଁ ତାର ବିସ୍ତୃତିରେ ଯଥେଷ୍ଟ ମାତ୍ରାରେ ହ୍ରାସ ହେବ ବୋଲି ଅନୁମାନ କରାଯାଇଛି। ରାଜ୍ୟରେ ପାଖାପାଖି 79.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 48.1 ମିଲିମିଟର ତୁଳନାରେ ବର୍ତ୍ତମାନ ସୁଦ୍ଧା 65% ଅଧିକ ରହିଛି। ଟ୍ୱିନ୍ ସିଟି ଦ୍ୱୈତ ସହରରେ କଟକ ଏବଂ ଭୁବନେଶ୍ୱରରେ ମେଘୁଆ ପାଗ ରହିବ। ତା ସହିତ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ମଝିରେ ମଝିରେ ବର୍ଷାର ଯେଉଁ ତୀବ୍ରତା ରହୁଛି 2-3 ସେଣ୍ଟିମିଟର ଘଣ୍ଟା ପ୍ରତି କିଛି ଅଞ୍ଚଳ ରହିବାର ମଧ୍ୟ ଆକଳନ ଜାରି କରାଯାଇଛି।